ଭାରତ ଆମେରିକା ବାଣିଜ୍ୟ ଚୁକ୍ତି। ଭାରତ ଓ ଆମେରିକା ମଧ୍ୟରେ ବ୍ୟବସାୟିକ ସମ୍ପର୍କ ଆହୁରି ମଜବୁତ ହେବାର ସୂଚନା ମିଳିଛି। ତେବେ ଦୁଇ ଦେଶ ମଧ୍ୟରେ ଏକ ଅନ୍ତର୍ବର୍ତ୍ତୀ ବା ମଧ୍ୟବର୍ତ୍ତୀକାଳୀନ ବ୍ୟାପାର ସମ୍ମତିର ଫ୍ରେମୱାର୍କ ଉପରେ ସହମତି ହୋଇଛି। ଏହି ଚୁକ୍ତି ଅନୁଯାୟୀ, ଆମେରିକାରୁ ଭାରତ ଆସୁଥିବା ଅନେକ ଖାଦ୍ୟ ସାମଗ୍ରୀ ଓ କୃଷି ଉତ୍ପାଦ ମଧ୍ୟରେ ଲାଗୁଥିବା ଟାରିଫ୍ କମାଇବ କିମ୍ବା ସମ୍ପୂର୍ଣ୍ଣ ହଟାଇବ। ଏହାଫଳରେ ଭାରତୀୟ ଉପଭୋକ୍ତାଙ୍କ ପାଇଁ ଅନେକ ଆମେରିକୀୟ ଇମ୍ପୋର୍ଟ ସାମଗ୍ରୀ ଶସ୍ତା ହେବାର ଆଶା ରହିଛି। ଡ୍ରାଇଡ୍ ଡିଷ୍ଟିଲର୍ସ ଶସ୍ୟ, ପଶୁ ଖାଦ୍ୟ ପାଇଁ ଲାଲ ସୋରଘମ ବା ଜ୍ୱାର, ଟ୍ରି ନଟ୍ସ, ତାଜା ଓ ପ୍ରୋସେସ୍ଡ ଫଳ, ସୋୟାବିନ୍ ତେଲ, ପ୍ୟାକେଜ୍ ହୋଇଥିବା ଖାଦ୍ୟ, ବିଭିନ୍ନ ଡାଲି ଏବଂ ମଦ ଏବଂ ସ୍ପିରିଟ୍ ସାମିଲ। ଏହା ବ୍ୟତୀତ ଲାପଟପ୍, ଇଲେକ୍ଟ୍ରୋନିକ୍ ଗ୍ୟାଜେଟ୍ ଏବଂ ଉପକରଣଗୁଡ଼ିକର ମୂଲ୍ୟ ମଧ୍ୟ ହ୍ରାସ ପାଇବାର ଆଶା କରାଯାଉଛି। ଏହି ଶୁଳ୍କ ପରିବର୍ତ୍ତନଗୁଡ଼ିକ ମଧ୍ୟବର୍ତ୍ତୀକାଳୀନ ଚୁକ୍ତିନାମାରେ ଉଲ୍ଲେଖିତ ପାରସ୍ପରିକ ପ୍ରତିଶ୍ରୁତିର ଏକ ଅଂଶ, ଯାହାର ଲକ୍ଷ୍ୟ ବାଣିଜ୍ୟ ଉତ୍ତେଜନା ହ୍ରାସ କରିବା ଏବଂ ଉଭୟ ପକ୍ଷର ବଜାର ପ୍ରବେଶକୁ ଉନ୍ନତ କରିବା।